ଚଳିତ ଆର୍ଥିକ ବର୍ଷରେ ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ଲାଭରେ 83% ଅଭିବୃଦ୍ଧି। କମ୍ପାନୀର ଲାଭ 2141 କୋଟିରେ ପହଞ୍ଚିଛି। ଇବିଆଇଟିଡିଏ 28% ବୃଦ୍ଧି ସହ 673 କୋଟିରେ ପହଞ୍ଚିଛି। ଚଳିତ ଆର୍ଥିକ ବର୍ଷରେ ପ୍ରଫିଟ୍ ବିଫୋର୍ ଟ୍ୟାକ୍ସରେ 21% ବୃଦ୍ଧି ସହ 576 କୋଟିରେ ପହଞ୍ଚିଥିବା ବେଳେ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ 31% ଅଭିବୃଦ୍ଧି ସହ 429 କୋଟି ଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ସିଏନ୍ଜି ଭଲ୍ୟୁମ୍ରେ 71% ଅଭିବୃଦ୍ଧି ହୋଇଛି। କମ୍ପାନୀ ପକ୍ଷରୁ ନୂଆ 17 ସିଏନ୍ଜି ଷ୍ଟେସନ୍ କମିଶନ ସହ ଏହି ସଂଖ୍ୟା 287କୁ ବୃଦ୍ଧି ପାଇଛି। ସେହିପରି ପିଏନ୍ଜି ଭଲ୍ୟୁମ୍ରେ 26% ଅଭିବୃଦ୍ଧି ହୋଇଛି। 52611 ନୂଆ କନେକ୍ସନ ସହ ମୋଟ ପିଏନ୍ଜି ହୋମ୍ କନେକ୍ସନ 5,30,000 ପହଞ୍ଚିଛି। ଏହାସହ 487 ନୂଆ ଇଣ୍ଡଷ୍ଟ୍ରିଆଲ ଏବଂ କମର୍ସିଆଲ କନେକ୍ସନ ସହ ଏହି ସଂଖ୍ୟା 5,453 ପହଞ୍ଚିଛି। ଏଟିଜିଏଲ୍କୁ ନୂଆ 14 ଭୌଗୋଳିକ ଅଞ୍ଚଳ ମିଳିବା ପରେ 4,285 ଇଞ୍ଚ ଷ୍ଟିଲ୍ ପାଇପ୍ଲାଇନ୍ କାମ ସମ୍ପୂର୍ଣ୍ଣ ହୋଇଛି। ସିଏନ୍ଜି ଏବଂ ପିଏନ୍ଜି ଭଲ୍ୟୁମ୍ରେ ମିଳିତ ଭାବେ 45% ଅଭିବୃଦ୍ଧି ହୋଇଛି, ଯାହାର ପରିମାଣ 507 ମିଲିୟନ ମେଟ୍ରିକ୍ ଷ୍ଟାଣ୍ଡାର୍ଡ କ୍ୟୁବିକ୍ ମିଟର। ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ କ୍ଷେତ୍ରରେ ଏକ ବଡ଼ ନାଁ ହେଉଛି ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍। ପେଟ୍ରୋଲିୟମ୍ ଏବଂ ନ୍ୟାଚୁରାଲ ଗ୍ୟାସ୍ ରେଗୁଲେଟୋରୀ ବୋର୍ଡ ପକ୍ଷରୁ ହୋଇଥିବା ବିଡିଂରେ 14 ନୂଆ ଭୌଗୋଳିକ ଅଞ୍ଚଳ ହାସଲ ପରେ ଏଟିଜିଏଲ୍ ବର୍ତ୍ତମାନ 38 ଭୌଗୋଳିକ ଅଞ୍ଚଳରେ ଦେଶର 8% ଲୋକଙ୍କୁ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ ସେବା ଯୋଗାଇ ଆସୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।